ବିଜେଡି ପଇସା ବାଣ୍ଟୁଛି, କିନ୍ତୁ ଆମ ସୁରଜ ଭାଇ ଆସିବ ଧାମନଗରରେ, ସୁରଜ ଭାଇ ୱେଲକମ୍ ହବ। ନାଇଁ ନାଇଁ ଇଏ ସବୁ ହଁ ବଢୁଛି ଜିନିଷ, ତେଲ ପଡୁଛି, ହଁ ପଇସା ଖର୍ଚ୍ଚ ବାର୍ଚ୍ଚ ସେମିତି ନାଇଁ ନାଇଁ ଇଏ ସବୁ ଆସ୍କା ଫୁଟି ପିକି ରାଲି କରୁଛନ୍ତି, କିନ୍ତୁ ଆମର ସୁରଜ ଭାଇ ଆସିବ। କିନ୍ତୁ ଏଠି ସ୍ୱାଧୀନତାର ଦିବସ, ଏଟା ଧାମନଗର ସ୍ୱାଭିମାନ ମାଟି, ଏଠି ବିଜେଡିର କାମ ଚଳିବନି। ଏତେ ରାଲି କରିଗଲା ଲୋକ ତ ଭୋଟ ଦେବେ, ଏଠି ସବୁ ମଦ ପିଇବା ରାଲି, ସବୁ ମଦ ପିଇକି ଆସିଛନ୍ତି, କେହି ଭଲରେ ଆସିନାହାନ୍ତି। ଯେତିକି ଆସୁଛନ୍ତି ତମେ ଦେଖିବ ସାତ ଆଠ ଦିନ ସୁରଜ ଭାଇ ଜିତିକି ରହିବ। ମିଟିଂ ପରେ ଆଜି ଦେଖା ହେଉଛି ଯେ ଆଜି ଯେତେବେଳେ ହଠାତ୍ ବିଜୁ ଜନତା ଦଳ ପକ୍ଷରୁ ଜଣାପଡ଼ିଥିଲା ଯେ କାଲି ବିଳମ୍ବିତ ରାତିରେ ସେମାନେ ଜାଣିଲେ ଯେ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତ ଆଜି ଗୋଟିଏ ବିଶାଳ ବାଇକ୍ ରାଲି ଶୋଭାଯାତ୍ରା କରାହେଉଛି, ଯେଉଁଥିରେ ଯାଜପୁରଠୁ ଆରମ୍ଭ କରି ଆଖପାଖ ନେତା ସମସ୍ତେ ସବୁ ନିର୍ବାଚନ ମଣ୍ଡଳୀରୁ ଲୋକ ଆଣିକି ବିଜେଡି ଆଜି ତା'ର ପାୱାର ଦେଖିଛି। ଆପଣ ଦେଖୁଛନ୍ତି କିଛି ବିଜେଡି କର୍ମୀ ବର୍ତ୍ତମାନ ସହ ଆମ ସହିତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆମ ସହ ଆମ ରାଲିରେ ସାମିଲ ହେଇଛନ୍ତି ଆଜ୍ଞା। କ'ଣ ଆପଣ ଘର? ଆମ ଘର ଫତେପୁର ପଞ୍ଚାୟତ ଅସୁରାଳିରେ, ଫତେପୁର ପଞ୍ଚାୟତ ରାଧାନଗର। ସବୁ ସୁବିଧା ହେଇଛି, ସବୁ କିଛି ଟେନସନ ନାହିଁ। ଏଇ ଯୋଉ ବିଜେ ବାଲା ସିଏ ମାନେ ଔଷଧର ଆଗରେ ତାଟିଆ କାମୁଡ଼ିଆ ଛଡ଼ା ଆଉ କିଛି ନୁହେଁ। କୋଉଠି ଦୋକାନ ଭାଙ୍ଗ, କୋଉଠି ଗଣ୍ଡଗୋଳ କର, କିଏ ବିଜେଡି ପଇସା ବାଣ୍ଟୁଛି? ନାଇଁ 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 ଇଏ ବିଜେଡି ପଇସା ବାଣ୍ଟୁଛି, କିନ୍ତୁ ଆମ ସୁରଜ ଭାଇ ଆସିବ ଧାମନଗରରେ, ସୁରଜ ଭାଇ ୱେଲକମ୍ ହବ। ହଁ ବଢୁଛି ଜିନିଷ, ତେଲ ପଡୁଛି, ହଁ ପଇସା ଖର୍ଚ୍ଚ ବାର୍ଚ୍ଚ ସେମିତି ନାଇଁ ନାଇଁ ଇଏ ସବୁ ଆସ୍କା ଫୁଟି ପିକି ରାଲି କରୁଛନ୍ତି, କିନ୍ତୁ ଆମର ସୁରଜ ଭାଇ ଆସିବ। କିନ୍ତୁ ଏଠି ସ୍ୱାଧୀନତାର ଦିବସ, ଏଟା ଧାମନଗର ସ୍ୱାଭିମାନ ମାଟି, ଏଠି ବିଜେଡିର କାମ ଚଳିବନି। ଏତେ ରାଲି କରିଗଲା ଲୋକ ତ ଭୋଟ ଦେବେ, ଏଠି ସବୁ ମଦ ପିଇବା ରାଲି, ସବୁ ମଦ ପିଇକି ଆସୁଛନ୍ତି, କେହି ଭଲରେ ଆସିନାହାନ୍ତି। ଯେତିକି ଆସୁଛନ୍ତି ତମେ ଦେଖିବ ସାତ ଆଠ ଦିନ ସୁରଜ ଭାଇ ଜିତିକି ରହିବ, ଏଠି ବିଜେଡି କିଛି କରିପାରିବ। ଖର୍ଚ୍ଚ ବାର୍ଚ୍ଚ ବିଜେଡି ପକ୍ଷରୁ ଦିଆ ଏସବୁ ମନ ଗଢା କାହାଣୀ ସେମାନେ କହିବେ। ଭିଜୁଆଲ ଦେଖିଲୁ ଆମେ ଯେଉଁଥିରେ ଯାଜପୁର ଜିଲ୍ଲାର ସରପଞ୍ଚ, ସମିତି ସଭ୍ୟ, ଏମିତିକି ଜିଲ୍ଲା ପରିଷଦ ସଦସ୍ୟ ସମସ୍ତେ ରାଲିରେ ଆଜି ସାମିଲ ହେଇଥିଲେ। ଆପଣ ଦେଖନ୍ତୁ ଯେଉଁଠୁ ଯେଉଁଠୁ ରାଲି ଆସିଥିଲେ, ବିଜେଡି ପାୱାର ସହ କରିସାରିଲା ପରେ ଏବେ ଜେଝା ବାଟରେ ଜେଝେରେ ଯାଉଛନ୍ତି, ଅର୍ଥାତ ପ୍ରଥମେ ସାମିଲ ହେଲେ ଆଉ ତାପରେ ପରେ ନିଜ ବ୍ୟବସ୍ଥାରେ ନିଜେ ସମସ୍ତେ ଗଲେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟ।